ବର୍ଷା ଦିନିଆ ଗରମ ଗରମ ସୁପ୍। ଆଲୋ ଆଲୋ ବର୍ଷା ଦିନିଆ କିଟା ସ୍ପେଶାଲ ରେସିପିଟା ଆଣିବିନି ବୋଲି ଭାବି ଲଗେଇକିଟା ଇଣ୍ଡିଆ ଗୋଟେ ସୁପ୍ ରେସିପିଟା ଆଣିଛି ଖାଲି ତ ଗରମ ଗରମ ପିଇଦବ ଆଉ। ଯାହା ଯାହା ପରିବା ଦରକାର ମାନେ ହେଇ ଗାଜର ବିନ୍ କ୍ୟାପ୍ସିକମ୍ ସବୁ ସଟେ କରିଦବ ମାନେ ଭାଜି ଦବ ମ ବିଲାତି ବଟା ପକେଇକିନି ବାରଜାତି ସସ୍ ପକେଇକିନି ଘାଣ୍ଟି ଦବ ହେଲା। ହଉ ପାସ୍ତା ସୁପ୍ ପିଇକିନି ମଜା ନିଅ ଘରେ ବସିକିନି ଆଉ ଟିକେ